ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ଗୋଟେ ଚିଙ୍ଗୁଡ଼ି ମସଲା ତରକାରୀ। ତ ସେଥିପାଇଁ ଫାଷ୍ଟ ମୁଁ ଗୋଟେ କଢ଼େଇରେ ଟିକେ ତେଲ ନେଇ ନେଲି। ସେଥିରେ ଚିନି, ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁକୁ ପକାଇ ନେଲି। ପିଆଜ ଦେଇ ତାକୁ ଟିକେ ଭାଜି ନେଲି। ପିଆଜ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ଫିସ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲୁଣ, କସ୍ତୁରୀ ମେଥି ଏସବୁକୁ ପକାଇ ନେଲି। ତାକୁ ଟିକେ କଷିବାକୁ ଛାଡ଼ିଦେଲି। ସେ ହେଇଗଲା ପରେ ସେଥିରେ ମୁଁ ଟମାଟୋ ଆଉ ଟିକେ ଲୁଣ, ତାକୁ ପାଣି ଦେଇ ଟମାଟୋକୁ ଟିକେ କଷି ନେଲି। ଟମାଟୋ ବି କଷା ହେଇଗଲା ପରେ ସେଥିରେ ମୁଁ ଭାଜିକି ରଖିଥିଲି ମୋର ଚିଙ୍ଗୁଡ଼ି, ତାକୁ ସବୁ ପକାଇ ନେଲି। ଚିଙ୍ଗୁଡ଼ିକୁ ଟିକେ ଫାଷ୍ଟ କଷି ନେଲି, ତାପରେ ତାକୁ ପାଣି ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଚିଙ୍ଗୁଡ଼ି ବି ହେଇଗଲା ପରେ ସେଥିରେ ଟିକେ କଞ୍ଚା ଲଙ୍କା, ଟିକେ ଫ୍ରେଶ୍ କ୍ରିମ୍ ଆଉ ଟିକେ ବଟର୍ ଏସବୁ ପକାଇଦେଲି। ଏସବୁ ପକାଇଲେ ଟେଷ୍ଟ ଭଲ ଆସେ, ତ ମୁଁ ପକାଇ ଦେଇଥିଲି। ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ତାପରେ ଧନିଆ ପତ୍ର ପକାଇଦେଲି। ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ। ଆପଣମାନେ ବି ଏମିତି କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରି